ଆଜି ବିଜୁ ଜନତା ଦଳର ଏକ ପ୍ରତିନିଧି ମଣ୍ଡଳୀ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଭେଟିଲୁ ଏବଂ ଆପଣମାନେ ଜାଣନ୍ତି ଯେ ଭାରତୀୟ ଜନତା ପାର୍ଟି ଯେଉଁ ଚଳିତ ନିର୍ବାଚନରେ ଆଦର୍ଶ ଆଚରଣ ବିଧି ଉଲ୍ଲଙ୍ଘନ କ୍ଷେତ୍ରରେ ଗୋଟିଏ ନୂଆ କୀର୍ତ୍ତିମାନ ସ୍ଥାପନ କରିବାକୁ ଯାଉଛି। ଆପଣମାନେ ଜାଣନ୍ତି ଯେ ବହୁ ସମୟରେ ସେ ତାଙ୍କର ଯେଉଁ ଅଫିସରମାନଙ୍କୁ ଅଧିକାରୀମାନଙ୍କୁ ଧମକ ଚମକ ଦେବା କ୍ଷେତ୍ରରେ ହେଉ ବା କେତେବେଳେ ହିଂସା ଆଚରଣ କରି ଲୋକଙ୍କୁ ଭୋଟ ପାଇଁ ଧମକ ଚମକ ଦେବା କଥା ହେଉ ବା ଯେଉଁ କୋମଳମତି ଶିଶୁମାନଙ୍କୁ ସେ ଇଲେକ୍ସନ କ୍ୟାମ୍ପେନ୍ରେ ବ୍ୟବହାର କରି ସେମାନେ ଗୋଟେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯେଉଁ ଆମେ ମୁଖ୍ୟ ପ୍ରସଙ୍ଗ ନେଇକି ଆସିଥିଲୁ ତାର ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ଆଜି ଯେଉଁ ବରହମପୁରର ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ ଏବଂ ଆମର ଖୋର୍ଦ୍ଧାର ବିଧାନସଭା ବିଜେପି ପ୍ରାର୍ଥୀ ଶ୍ରୀ ପ୍ରଶାନ୍ତ ଜଗଦେବ ଉଭୟ ନେତା ଆପଣମାନେ ଦେଖିବାକୁ ପାଉଥିବେ ଯେ ସିଏ ବାରମ୍ବାର ଆମର ଥିବା ସରକାରୀ ଅଧିକାରୀମାନେ ବିଶେଷ କରିକି ତହସିଲଦାର କୁହନ୍ତୁ ବା ବିଡିଓ କୁହନ୍ତୁ ବା ପୋଲିସ ଅଧିକାରୀମାନେ କୁହନ୍ତୁ ସେମାନଙ୍କୁ ବାରମ୍ବାର ଧମକ ଚମକ ଦେଉଛନ୍ତି। ତାଙ୍କ ପାଖରେ ଗୋଟେ ଉଦାହରଣ ଅଛି ଯେଉଁ ବରିଷ୍ଠ କିଛି ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀମାନଙ୍କୁ ସେ ଟ୍ରାନ୍ସଫର କରିଥିଲେ ସେଇ ଉଦାହରଣ ଦେଇ ସେମାନଙ୍କୁ ଧମକ ଦେଉଛନ୍ତି ଯେ ଯଦି ତମେ ଆମ ଟର୍ମରେ କାମ ନ କର ତାହେଲେ ତମକୁ ମଧ୍ୟ ସେମାନଙ୍କ ଭଳି ଟ୍ରାନ୍ସଫର କରିଦେବୁ ଏବଂ ଏହାଦ୍ୱାରା ଆଦର୍ଶ ଆଚରଣ ବିଧି ଉଲ୍ଲଙ୍ଘନ ହେବା ସଙ୍ଗେ ସଙ୍ଗେ ତାଙ୍କର ମନୋବଳ ମଧ୍ୟ କ୍ଷୁର୍ଣ୍ଣ ହେଉଛି। ତେଣୁକରି ଏଇ ନିର୍ବାଚନ ଆସିବ ଏବଂ ନିର୍ବାଚନ ଯିବ କିନ୍ତୁ ନିର୍ବାଚନ ପରେ ଏଇ ଯେଉଁ ଅଧିକାରୀମାନେ ସେମାନେ ନିଶ୍ଚିତ ଭାବରେ କର୍ତ୍ତବ୍ୟନିଷ୍ଠ ଭାବରେ ସରକାରଙ୍କର ଯେଉଁ କାର୍ଯ୍ୟ ନିର୍ବାହ କରିଥାନ୍ତି ତେଣୁକରି ସେମାନଙ୍କର ମନୋବଳକୁ ଦୃଢ଼ ରଖିବା ପାଇଁ ଆମେ ନିର୍ବାଚନ ଅଧିକାରୀଙ୍କ ସମ୍ମୁଖରେ ଆମେ ଦାବି ଜଣାଇଛୁ ଯେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଅଛନ୍ତି ଏହି କାର୍ଯ୍ୟରୁ ନିବୃତ୍ତ ରହିବେ ଏବଂ ତତ୍ସଙ୍ଗେ ସଙ୍ଗେ ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣଙ୍କର ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି ତାଙ୍କର ମଧ୍ୟ ମନୋବଳ ଦୃଢ଼ ରହିବ। ତେଣୁକରି ନାଇଁ ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଆପଣ ଦେଖନ୍ତୁ ଯେ ଯେଉଁ ଟ୍ରାନ୍ସଫରର ଧମକ ଦିଆହେଉଛି ତାର ମଧ୍ୟ ଯେଉଁ ଏଭିଡେନ୍ସ ମଧ୍ୟ ଆମେ ପୂର୍ବରୁ ସବମିଟ୍ କରିଛୁ ତେଣୁକରି ଏଇ ଏଭିଡେନ୍ସକୁ ନେଇକି ସେ ସରକାରୀ ଅଧିକାରୀଙ୍କର ମନୋବଳ ଦୃଢ଼ ରଖିବା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଆମେ ଦୃଢ଼ ଆଶା ପ୍ରକାଶ କରୁଛୁ। ଧନ୍ୟବାଦ।